ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ଉପସ୍ଥିତ ପ୍ରେସିଡେଣ୍ଟ, ସଭାପତି ଆଉ ବନ୍ଧୁ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁତ ଖୁସି ଲାଗିଲା ଯେ ଏତିକି କଥା ରହିବ ଯେ ଆପଣମାନଙ୍କର ଯାହା ବି ସରକାରଙ୍କର ଯୋଜନା ଆସୁଛି, ତାକୁ ପଦକ୍ଷେପ ନିଅନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଆଉ ଜିଲ୍ଲାପାଳଙ୍କର ଯାହା ବି ପଦକ୍ଷେପ ନିଆଯାଉଛି, ଜିଲ୍ଲା ପ୍ରଶାସନର ବି ଯାହା ବି ହେଉଛି, ସେସବୁ ଜିନିଷ ଲୋକଲୋଚନକୁ ଆଣନ୍ତୁ। ପ୍ରତି ସମୟରେ ଆମେ ପଜିଟିଭରେ ଯିବା, କେବେ ବି ଆମେ ନେଗେଟିଭ୍ ଭାବିବା ନାହିଁ। ଯାହା ବି ହେଉଛି, ନେଗେଟିଭ୍ କେବେ ବି ଭାବିବା ନାହିଁ। ଯାହା ପଜିଟିଭ୍ ହେଉଛି, ଯାହା ବି ଅସୁବିଧା ହେଉଛି, ସେସବୁ ଲୋକଲୋଚନକୁ ଆଣନ୍ତୁ, ଜିଲ୍ଲା ପ୍ରଶାସନକୁ ଆଣନ୍ତୁ, ଆମେ ଉଚିତ ପଦକ୍ଷେପ ନେବୁ। ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ ଆପଣ ଭାଇମାନଙ୍କୁ ଆମକୁ ଡାକିବାରୁ। ଆଜି ଆମ ସୂଚନା ଲୋକ ସମ୍ପର୍କ ଅଧିକାରୀ ଉପସ୍ଥିତ ନାହାନ୍ତି, ମୋତେ ସେ ପଠାଇଛନ୍ତି। ତାଙ୍କର ଜଣଙ୍କର ଦେହ ଖରାପ ଅସୁସ୍ଥ ଥିବାରୁ ସେ ଉପସ୍ଥିତ ହେଇପାରିଲେନି, ସେଥିପାଇଁ ମୋତେ ଉପସ୍ଥିତ ହେବା ପାଇଁ କହିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ସାର୍, ଆଉ ଟିକେ ସାର୍। ଭଲ ହେବ ଆପଣମାନଙ୍କର ଯୋଉ ଆଗାମୀ ଦିନରେ ସରକାରଙ୍କର ଯାହା ବି ପଦକ୍ଷେପ ନେବ, ଆମେ ଉଚିତ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବୁ। ଯେଉଁ ହେଲ୍ଥ ଇନ୍ସୁରାନ୍ସ କଥା ଭାଇମାନେ ଯୋଉ କହିଲେ, ସେ ଯଦି ଆଇଏଣ୍ଡପିଆର୍ ଆପ୍ରୁଭାଲ୍ ହେଇଥିବ, ନିଶ୍ଚୟ ହେଲ୍ଥ ଇନ୍ସୁରାନ୍ସ ପାଇବେ, କୌଣସି ଅସୁବିଧା ନାହିଁ। କାରଣ ୟୁଏଫ୍ ମିଡ଼ିଆରେ ବି ଆମର 42ଟା ୟୁଏଫ୍ ମିଡ଼ିଆର ଆଇଏଣ୍ଡପିଆର୍ ଆପ୍ରୁଭାଲ୍ ହେଇଛି। ଯଦି ଆପଣମାନେ ସେଥିରେ ଅଛନ୍ତି, ନିଶ୍ଚୟ ଆପଣମାନେ ପାଇବେ, କୌଣସି ଅସୁବିଧା ସେଥିରେ ଦ୍ୱିମତ ନାହିଁ। ସରକାରଙ୍କର କୌଣସି ଦ୍ୱିମତ କିଛି ନାହିଁ। ଯାହା ବି ଆସିବ, ଆପଣମାନେ ସବୁ ଠିକ୍ ସମୟରେ ପାଇଯିବେ। ଧନ୍ୟବାଦ।